केते सुईचे पाचला धान, केते कटा हीचे आर केते कटा नाई हेबार। याडे मुड उपरे बादल, दुई दिन हेला पाक कोहला थिबा लागि केते बेले केंता बर्षा पड़ी जाउचे। आर इटा के देखिकि डरी जाउचे चासी। किछि दिन परे धान अमल करबाके चासी धान खेत के सजेई किना रखिथिला। अदिनिया बर्षा धान नष्ट करि देबार डर चासीर मुह हस उड़ेई दीचे। ଚାଷ ତ ଠିକ୍ ଅଛେ, ବର୍ଷା ପାଣି ତ ବାଦଲ ପାଗ ଦେଖାଉଛେ। ଆଗରୁ ପାଣି ପୁଣା ଟିକେ ଲେଟ୍ ଲାଗଲା, ଚାଷ ଟିକେ ଲେଟ୍ ହେଲା, ପାଣି ବି ଅଭାବ ହେଲା। ଆର୍ ଏଗୁଡ଼ି ଧାନ ଟିକେ ଭଲ ହେଲା ପରେ ଏଇଟା ଦୁଇ ଦିନ ହେଲାନ ବାଦଲ ପାଗ ଦେଖିକିରି ବର୍ଷା ସମ୍ଭାବନା ଅଛି। ଯଦି ବର୍ଷା ହେଲା ଇଆଡ଼େ ଧାନ ଯେନ୍ ଗୟା ଗୁଜି ହେଇକିରି ବହୁତ କ୍ଷତି ହେବା, ସବୁ ପେଟାମାନେ ଧାନ ଦେଇକିରି ପେଟାପୁଟି ପୋଡ଼ି ସାରିଛି। ଯଦି ଏଗୁଡ଼ି ବର୍ଷା ହେଲା ସବୁ ଯାକ ଗୟା ବାହାରିକିରି ଧାନ ଯାକ ସବୁ କ୍ଷତି ନଷ୍ଟ ହେଇଯିବା, ପେଟାପୁଟି ପୋଡ଼ିଛି ଆର୍ ଧାନ ବି ଦାଇବାର ଅଛେ। ବର୍ଷା ବର୍ଷା କୋଷିକି ଖାପିକି ରହିଛେ, ଆରୁ ତିନି ଦିନ ବର୍ଷା ଅଛେ। ଚାଷୀମାନଙ୍କର ପିଛା ନାଇଁ ଛାଡ଼ବାର ଦୁଃଖ, କେତେବେଳେ ମର୍ଦି ତ କେତେବେଳେ ବନ୍ୟା ତ ଫେର କେତେବେଳେ ରୋଗ ପୋକର ଡର। ଏବେ ଇ ଦୁଃଖକେ ବଢ଼ଉଛେ ଅଦିନିଆ ବର୍ଷା। ଯଦି ବର୍ଷା ହେବା ଚାଷୀ କେନ୍ତା ତାର ପାଚଲା ଧାନକେ ବଚାବା ସେ ଚିନ୍ତା ନେ। ସିଆଡ଼େ ଜହ ବର୍ଷା ନାଇଁ ହୁଏ, ହେଲେ ବି ଚାଷୀ ଅମଲ ହୋଇଥିବାର ଧାନକେ ସୁରକ୍ଷିତ ଜାଗାନେ ରଖବାକେ କହିଛନ୍ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ହଁ ଆଜ୍ଞା, ଡରୁଛୁ ମେଘୁଆ ପାଗକେ ଦେଖିକରି, ଆର୍ ପେଟାମାନେ ସବୁଆଡ଼େ ପକେଇ ଦେଇଛୁ, ଆର୍ ଅଧା ଭୁତୁରି ଭୁତୁରା ଗଲାନ ବି ପହିଲା କରି ନାଇଁ ହେଲା, ଟିକେ ମଧାର ପାଣି ଟିକେ ସର୍ଟ ହେଲା, ଫେନ୍ ଫେନ୍ ଇଗିଡ଼ି ଟିକେ ଭଲ ହେଲା ବୋଲି ମେଘ ପାଗ ଦେଖେଇକିରି ଏଟା କେତେ କେତେ ହେଉଛି ଆର୍ କାଣା। ଯୋଉ କେତେବେଳେ ଧାନ ଅଛି ଯୋଉଟାକ ବର୍ଷାରେ ସାଙ୍ଗେ ସାଙ୍ଗେ ଗଜା ହେଇଯାଉଛି, ବୁଝିଲେ, ଖଳା ରଖିଥିବେ କି ବିଲରେ ପଡ଼ିଥିବ, ସେ ଧାନ ଗୁଡାକୁ ଆଉ ରଖିଲେ ହବନି। ତେଣୁ ଯୋଉ ଧାନ ଗଜା ହେଇଯାଉଛି ସାଙ୍ଗେ ସାଙ୍ଗେ, ମାନେ ପାଣି ପଡ଼ୁ ପଡ଼ୁ ବଜା ହେ, ସେ ଧାନ ଗୁଡାକୁ ଚାଷୀମାନେ ସତର୍କ ହେଇ ତାଙ୍କୁ ଶୁଖିଲା ଜାଗାକୁ ଆଣିକି ରଖିବାକୁ ପଡ଼ିବ। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ ସରକାରୀ ବ୍ୟବସ୍ଥା ନେ ଅବହେଲା, ଆର୍ ଇ ସବୁ ଭିତରେ ପିସି ହେଉଛେ ଚାଷୀ। ସୁବର୍ଣ୍ଣପୁରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।